ଲୋପ ପାଉଛି କୁଳଡିହାରେ ହାତୀ ବଂଶ। ସାତ ମାସ ଭିତରେ ଗଲାଣି ଚାରି ହାତୀଙ୍କ ଜୀବନ। ଫେଲ ମାରିଛି ବନ ବିଭାଗ। କୁଳଡିହା ଅଭୟାରଣ୍ୟରେ ହାତୀଙ୍କ ପାଇଁ ଆବଶ୍ୟକ ପରିମାଣର ଖାଦ୍ୟ ଓ ବାସସ୍ଥାନ ନଥିବାରୁ ହାତୀପଲ ଗାଁ ମୁହାଁ ହେଉଛନ୍ତି। ହାତୀ କରିଡର ପାଇଁ ଆସିଥିବା ଅର୍ଥକୁ କେଉଁଠି ଖର୍ଚ୍ଚ କରୁଛନ୍ତି ବନ ବିଭାଗ, ତାହା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ରାତି ଦିନ ଗାଁ ଗାଁରେ ବୁଲୁଛନ୍ତି ହାତୀ। ହାତୀ ମଣିଷର ଲଢ଼େଇ ଜାରି ରହିଛି। କେତେବେଳେ ମଣିଷ ମାରୁଛନ୍ତି ତ କେତେବେଳେ ନିଜେ ହିଁ ମରୁଛନ୍ତି। ପ୍ରଥମେ ମଙ୍ଗଳପୁର ବିଟ୍ ଅଧୀନରେ ଗୋଟିଏ ହାତୀ, ଦ୍ୱିତୀୟରେ ଜୁଣିଆଠାରେ ଦୁଇଟି ହାତୀ, ପରେ ନୀଳଗିରି ବନ ବିଭାଗ ଅଧୀନ ବାରାଗଡ଼ିଆ ଗ୍ରାମରେ ପୁରସ୍ତମ ସିଂଙ୍କ ବାଡ଼ିରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ରାତିରେ ହାତୀଟି ଅଞ୍ଚଳରେ ପଶିଥିଲା ବେଳେ ସକାଳେ ଗ୍ରାମର ପୁରସ୍ତମ ସିଂଙ୍କ ବାଡ଼ିରେ ମରିପଡ଼ିଛି। ଏହା ବିଷକ୍ରିୟା ଜନିତ ମୃତ୍ୟୁ ନା କ'ଣ ତାହା ସନ୍ଦେହ ଘେରରେ। ହାତୀ ତ କେମିତି କ'ଣ ମରିଲା ସେଟା ତ କହିପାରିବାନି। ଅବଶ୍ୟ ଆମେ ରାତି 11 ବେଳେ ତାର ଗର୍ଜନଟା ଶୁଣିଥିଲେ, ମାନେ ବାଇକ୍ଟା ଷ୍ଟାର୍ଟ ହେଲା ବାକି ଘୁରୁ ଘୁରୁ ମାନେ ଗର୍ଜନଟା ଶୁଭୁଥିଲା। ପାଖାପାଖି ସେ 11:30 ପରେ ସେଇଆ ହେଇଛି, ମାନେ ଡେଥ୍ ହେଇଛି। ଆମ ଅନୁମାନ ତ ସେ ପ୍ରାୟ ତାର ବୃଦ୍ଧ ଅବସ୍ଥା, ଖାଇତେ ନ ପାଇବାରୁ ସେଇ ହିସାବରେ ତାର ବୃଦ୍ଧାରୁ ସେ ଚାଲିପାରିଲାନି କି କ'ଣ ହେଲା, ସେଥିପାଇଁ ଆଣ୍ଠେ ପଡ଼ିକି ମରିଗଲା। ଜଙ୍ଗଲ ଭାଇ କ'ଣ ଡାକିଲେ କାଁ ଭା ବେଳେ ଅଧା ଆସିଲେ ନହେଲେ ନାହିଁ ଆଉ କ'ଣ ସୁରକ୍ଷା। ଆମେ ନିଜକୁ ନିଜେ ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରୁଛେ। ହାତୀ କେତେବେଳେ ତ ଗୋଡ଼ୁଛୁ ହାତକୁ, ଆମେ ତାକୁ ବଞ୍ଚିବା ପାଇଁ ଧାଇଁ ପଳାଉଛେ, ତାର ଚାଷ ଖାଇ କ୍ଷତି କରୁଛୁ, ଖାଇଦେଇକି ଯାହା ମନ ଇଚ୍ଛା ଖାଇଯାଉଛୁ। ଆମେ ସେ ଡରିକି ରହିଛେ ହାତୀ କେତେ କାଳେ ମାଡ଼ି ଆସିବ। ଆମର ଆଦିବାସୀ ଲୋକ ଅଛନ୍ତି ପୁରା ପାହାଡ଼ ପାଖରେ, ତାଙ୍କ ଘର ଭାଙ୍ଗି ଦେଉଛି। ବିପଦରେ କୁଳଡିହା ଅଭୟାରଣ୍ୟ। ଦିନକୁ ଦିନ ନଷ୍ଟ ହେବାକୁ ବସିଲାଣି ପ୍ରାକୃତିକ ପରିବେଶ। ଅବାଧ ଗଛକଟା, ପଥର ଖାଦାନ, ବେଆଇନ ଇଟାଭାଟି ଯୋଗୁଁ ବାସହରା ହୋଇ ଜୀବଜନ୍ତୁ ଏବେ ଗାଁ ମୁହାଁ। କେତେବେଳେ ଭାଲୁ ତ କେତେବେଳେ ହାତୀ, ତ କେତେବେଳେ ସାପ ଓ କୁଟାରୀ ଜଙ୍ଗଲ ଛାଡ଼ି ଗାଁ ଭିତରକୁ ପ୍ରବେଶ କରୁଛନ୍ତି। ହାତୀପଲଙ୍କ ଦ୍ୱାରା ନଷ୍ଟ ହେଉଥିବା ଚାଷର କ୍ଷତିପୂରଣ ଦେବାରେ ବିଳମ୍ବ କରୁଛି ବନ ବିଭାଗ। ମଙ୍ଗଳପୁର ଆମର ଏଠି ଯେଉଁ ଦଶଣିଆ ପଞ୍ଚାୟତ ସାମସୁନ୍ଦରପୁର ପଞ୍ଚାୟତ ରହୁଛି, ସେଇଟା ଯେଉଁ ମରିଛି ପ୍ରଥମଟା, ଦ୍ୱିତୀୟ ରହୁଛି ବାଉଁଶୁଣିଆ ପଞ୍ଚାୟତ ଏବଂ ଏବେ ଆପଣଙ୍କ ନରଣପୁର ପାଖରେ। ଏବଂ ଏଇ ଯେଉଁ 4 ହାତୀ ମଲେ, ଏହାର ମୁଖ୍ୟ କାରଣ ହେଉଛି ସରକାରଙ୍କର ଯେଉଁ ହାତୀ କରିଡ଼ର ଯୋଜନାଟା, ସେ ଯୋଜନାଟା ଠିକ୍ ଭାବରେ କାର୍ଯ୍ୟକାରୀ ହେଇନି। ଏବଂ ହାତୀ କରିଡ଼ର ପାଇଁ ଯେଉଁ ସରକାର ଯେଉଁ ତାଙ୍କର ଏଲଟମେଣ୍ଟ ରଖିଛନ୍ତି ବା ତାଙ୍କର ଯେଉଁ ଯୋଜନା ରଖିଛନ୍ତି, ସେଟାକୁ ଯଦି ସଠିକ୍ ଭାବରେ କାର୍ଯ୍ୟକାରୀ ହୁଅନ୍ତା ତାହେଲେ ହାତୀମାନେ ବାହାରକୁ ଯାଇପାରନ୍ତେ ନାହିଁ। देखिए उसके मेंटेनेंस के लिए हम बिल्कुल अब काम चालू कर रहे हैं। ट्रेंच मेंटेनेंस हमारा पहला प्रायोरिटी रहेगा वो करने के लिए। तो और हमारा फील्ड स्टाफ जो है वो कॉन्स्टेंटली जो है फील्ड पर है। एलिफेंट ड्राइविंग जो भी हम एक्टिविटीज़ चला रहे हैं ताकि एलिफेंट गाँव में ना घुसे, वो काम हम बिल्कुल कर रहे हैं। हमारा फील्ड स्टाफ, हमारा स्क्वाड एलिफेंट डेप्रेडेशन एंटी डेप्रेडेशन स्क्वाड, वो सब फील्ड पर रहता है और एलिफेंट के मूवमेंट का कांस्टेंट हम ट्रैक रखते हैं। गोटिए परे गोटिए हाथी मरिबा, हाथी को उपद्रव रे लोकों को धन जीवन सुरक्षा न मिलिबा स्थानीय अंचल रे असंतोष देखा देछि। नीलगिरी रु प्रियनाथ बेहरा, अर्गस न्यूज़।